ବାଲିଯାତ୍ରା ପ୍ରଥମ କରିକି ଯାଇଛି, କିନ୍ତୁ ଇଚ୍ଛା ତ ହେଉଛି ବାଲିଯାତ୍ରା ପୁରା ମେଳା ବୁଲିଦେବି। ହେଲେ କେଉଁଠି କ'ଣ ଅଛି ପାଇବା ତ ବହୁତ କଷ୍ଟ ହେଇଯାଉଛି, କାହିଁକିନା ମ୍ୟାପ୍ ତ କିଛି ନାହିଁ ମୋ ପାଖରେ। ଯଦି ଏଇ ସମାନ ପ୍ରୋବ୍ଲେମ୍ ଆପଣମାନେ ବି ଫେସ୍ କରୁଛନ୍ତି, then welcome to my map vlog। ଏଇଥର ବାଲିଯାତ୍ରାର ମୁଖ୍ୟ ଆକର୍ଷଣ ହେଉଛି ଇନଫିନିଟି ୱାର୍ଲଡ ଆଉ କଟକ ଇନ୍ କଟକ ଅର୍ ଓଡ଼ିଆ ସିନେମା। ତାହେଲେ ଦର୍ଶକ ବନ୍ଧୁ, ଡେରି ନକରି ଆସନ୍ତୁ ଜାଣିବା। ସେମିତି ତ ବାଲିଯାତ୍ରା ମେଳା ବୁଲିବାକୁ ମିନିମମ୍ 6ରୁ 7 ଘଣ୍ଟା ଲାଗିଯାଏ। କିନ୍ତୁ ଯଦି ଆପଣଙ୍କ ପାଖରେ ସମୟ କମ୍ ଅଛି କିମ୍ବା ଛୋଟ ଛୁଆକୁ ନେଇକି ଆସିଛନ୍ତି, ତାହେଲେ ଆପଣ 2 ଘଣ୍ଟା ଭିତରେ ବି ବୁଲିପାରିବେ। ସେଥିପାଇଁ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ କ'ଣ ଆପଣଙ୍କର ଫିଲିଙ୍ଗସ୍ ଆଣ୍ଡ ଲାଇକ୍ ଡେଫିନେଟଲି କରିବେ। ବାଇକ୍ ଷ୍ଟାଣ୍ଡ ଭିତରେ ଯେତେବେଳେ ବାଇକ୍ ରଖୁଛନ୍ତି, ତାର ଗୋଟେ ଲ୍ୟାଣ୍ଡମାର୍କ ରଖିଥିବେ, ଯାହାଦ୍ୱାରା କି ଆପଣ ଯେତେବେଳେ ରିଟର୍ନ କରିକି ଆସିବେ, ସେତେବେଳକୁ ଆପଣଙ୍କୁ ପୁଣି ଥରେ ବାଇକ୍ଟା କେଉଁଠି ରଖିଛନ୍ତି ତାକୁ ଖୋଜିବାକୁ ପଡ଼ିବନି। ଆପଣ ସୁରୁଖୁରୁରେ ବାଇକ୍ଟିକୁ କାଢ଼ିକି ରିଟର୍ନ ବି କରିପାରିବେ। ବାଇକ୍ ରଖିସାରିକି ଏଣ୍ଟ୍ରି ଗେଟ୍ ଦେଇକି ଚାଲିବା ଷ୍ଟାର୍ଟ କରିବେ। ପାଖାପାଖି ଅଧ କିଲୋମିଟର ଚାଲିଲା ପରେ ବୈଷ୍ଣବ ପାଣିଙ୍କର ଷ୍ଟେଜ୍ ଆଗରେ ଥିବା ଗେଟ୍ ପାଖରେ ପହଞ୍ଚିବେ। ସେଇଟା ହେବ ଆପଣଙ୍କର ଫାଷ୍ଟ ଲ୍ୟାଣ୍ଡମାର୍କ। ଏବେ ସେଇ ଲ୍ୟାଣ୍ଡମାର୍କରୁ ଆପଣଙ୍କୁ ଆଉ ଅଧିକା 300 ମିଟର, 400 ମିଟର ଚାଲିଲା ପରେ ଆପଣ ଦେଖିବାକୁ ପାଇବେ ଯେଉଁ ହାଇକୋର୍ଟର ଗେଟ୍, ସେଇ ଡିଜାଇନଟା ଗୋଟେ ବନାଯାଇଛି। ହାଇକୋର୍ଟ ଡିଜାଇନ ଯେତେବେଳେ ଆପଣଙ୍କୁ ଦେଖାଯିବ, ସେଇଠୁ ଲେଫ୍ଟକୁ ଆପଣ ବୁଲିବେ। ଲେଫ୍ଟକୁ ବୁଲିଲା ପରେ ପୁରା ଷ୍ଟ୍ରେଟ୍ ଚାଲି ଚାଲି ଯିବେ। ସେଇ ଷ୍ଟ୍ରେଟ୍ ଚାଲିକି ପହଞ୍ଚିଲା ବେଳକୁ ଆପଣଙ୍କୁ ମିଳିଯିବ କ'ଣ ନା, ସେଠି ଆପଣଙ୍କୁ ମିଳିଯିବ ଆପଣଙ୍କର କଟକ ଇନ୍ କଟକର ଯେଉଁ ଫିଲ୍ଡ ଏରିଆ, ଯେଉଁଠି ଡିଜାଇନ୍ କରାହେଇଛି, ସେଇ ଏରିଆଟା ଆପଣ ପାଇଯିବେ। ଆପଣ କଟକ ଇନ୍ କଟକ ଭିତରେ ପଶିକି ଭିତରକୁ ଟିକେ ଯିବେ। ସେଥିରେ ଆହୁରି ଗୋଟେ ବହୁତ ବଢ଼ିଆ ଜାଗାଟେ ଡିଜାଇନ୍ କରାହେଇଛି, ଯେଉଁଥିରେ କି ଆପଣଙ୍କୁ କମ୍ପ୍ୟୁଟର ଦ୍ୱାରା ଚାଲୁଥିବା ଡାଇନୋସର୍ସ ଗୁଡ଼ାକ ମିଳିବେ। ସେଠି ଆପଣ ଫଟୋଜ୍ ବି ଉଠାଇ ପାରିବେ। ଆଣ୍ଡ କଟକ ଇନ୍ କଟକ ଭିତରେ ଯେଉଁ ଆମର ଓଡ଼ିଆ ଚଳଚ୍ଚିତ୍ରକୁ ନେଇକି ସବୁ ବନାଯାଇଛି ବିଭିନ୍ନ ପ୍ରକାର ଏରିଆସ୍, ଯେଉଁଠିକି ଫଟୋଜ୍ ଆପଣ ଉଠାଇ ପାରିବେ, ସେଠି ସେଲ୍ଫି ପଏଣ୍ଟ ଟାଇପ୍ର ବନାଯାଇଛି, ସେଠି ଆପଣ ଫଟୋଜ୍ ଉଠାଇ ପାରିବେ। ସେତିକି ସରିଲା ପରେ ସେଠୁ ପୁଣି ଥରେ ରିଟର୍ନ କରିକି ବାହାରି ଆସିବେ। ବାହାରି ଆସିକି ଆଉ ସିଧା ଯିବେ ନାହିଁ। ସେଇଠୁ ବାହାରିକି ରାଇଟ୍କୁ ବାଟ ଥିବ, ଯେଉଁଟାକି ଆମର କୁହାଯାଏ ଗଡ଼ଗଡ଼ିଆ ଘାଟ। ସେଇ ସାଇଡ଼୍ ଦେଇକି ଆପଣଙ୍କୁ ଯିବାକୁ ପଡ଼ିବ। ସେ ସାଇଡ଼୍ ଦେଇକି ପାଖାପାଖି 200 ମିଟର ଖଣ୍ଡେ ଚାଲିକି ଗଲା ପରେ ରାଇଟ୍ ସାଇଡ଼୍କୁ ଇନଫିନିଟି ୱାର୍ଲଡ଼ର ବହୁତ ବଡ଼ ଗେଟ୍ଟେ ଦେଖାଯିବ। ଆପଣ ଯଦି ଦିନ ବେଳେ ଯାଇଛନ୍ତି, ତାହେଲେ ଇନଫିନିଟି ୱାର୍ଲଡ଼ ଖୋଲା ନଥିବ। 7ଟା ପରେ ଆପଣ ଟିକେଟ୍ କାଟିକି ଇନଫିନିଟି ୱାର୍ଲଡ଼ ଭିତରେ ଦେଖିପାରିବେ, ଯେଉଁଟାକି ଇଣ୍ଟରନ୍ୟାସନାଲ୍ ଲେବୁଲ୍ରେ ଏଥରକ ହେଇଛି ଏବଂ ଟିକେଟ୍ର ରେଟ୍ ହେଉଛି ପର୍ ହେଡ଼୍ 150 ରୁପିଜ୍। ଯଦି ଆପଣ ପଲ୍ଲିଶ୍ରୀ ଆଡ଼ୁ ଆସୁଛନ୍ତି, ପଲ୍ଲିଶ୍ରୀର ଯେଉଁଠି ଲାଗିଥାଏ ମେଳା, ବିଭିନ୍ନ ପ୍ରକାର ମସଲା, ବିଭିନ୍ନ ପ୍ରକାର ଡ୍ରେସ୍, ଏ ସବୁ ଯାକ ମିଳୁଛି, ସେପଟ ସାଇଡ଼୍ରୁ ଯଦି ଆସୁଛନ୍ତି, ପୁରା ସେ ଗଳି ଭିତରେ ପଶିକି ପଳେଇ ଆସିବେ। ଏଇଥରକ ଗୋଟେ ବନାଯାଇଛି, ଧଉଳି ସ୍ତମ୍ଭର ଗୋଟେ ଡିଜାଇନ୍ ବନାହେଇଛି। ତାକୁ କ୍ରସ୍ କରିକି ଆସିଲା ପରେ, ସେ ଗେଟ୍ରୁ ବାହାରି ଗଲା ପରେ ବି ଆପଣ ସେଇଠୁ ଇନଫିନିଟି ୱାର୍ଲଡ଼ ପାଇପାରିବେ। ଠିକ୍ ସେଇଭଳିଆ ଇନଫିନିଟି ୱାର୍ଲଡ଼କୁ କ୍ରସ୍ କରିକି ଗଲା ପରେ ଆପଣ ପାଇପାରିବେ କଟକ ଇନ୍ କଟକର ଯେଉଁ ଚଳଚ୍ଚିତ୍ରକୁ ନେଇକି, ଓଡ଼ିଆ ଚଳଚ୍ଚିତ୍ରକୁ ନେଇକି ଯେଉଁ ଡିଜାଇନ୍ ହେଇଛି ସେଇଟା। ଯଦି ଆପଣ ଗଡ଼ଗଡ଼ିଆ ଘାଟ ପାଖରେ ପହଞ୍ଚି ଯାଇଛନ୍ତି, ତାହେଲେ ସେଠି ଆପଣଙ୍କୁ ସୁବିଧା ହେଇଯିବ, ସେଲ୍ଫ ବୋଟିଂ ପାଇଁ ପାଇଯିବେ। ପଲ୍ଲିଶ୍ରୀ ଫିଲ୍ଡ ଭିତରେ ବଢ଼ିଆ ଖାଇବା ଷ୍ଟଲ୍ ସବୁ ଲାଗିଛି। ବିଭିନ୍ନ ରାଜସ୍ଥାନୀ ଡିସେସ୍ ଆଉ ବିଭିନ୍ନ ପ୍ରକାର ଷ୍ଟେଟ୍ର ଡିସେସ୍ ଗୁଡ଼ାକ ଆଣିକି ଲୋକମାନେ ଲଗେଇଛନ୍ତି। ଆପଣ ସେଠି ଭୋକ ଲାଗୁଥିଲେ ଭଲ ଭଲ ଜିନିଷ ଖାଇପାରିବେ। ଆଇସ୍କ୍ରିମ୍ ଷ୍ଟଲ୍ସ ବହୁତ କମ୍ ରେଟ୍ରେ ଆପଣଙ୍କୁ ଦେଉଛନ୍ତି ଏଥରକ and free buy one get one ଅଫର୍ରେ ଦେଉଛନ୍ତି। ଆପଣ ଆଇସ୍କ୍ରିମ୍ସ ଖାଇପାରିବେ ଆଣିକି। ହ୍ୟାଲୋ। ବର୍ତ୍ତମାନ ଆମେ ଆସିଛୁ ବାଲିଯାତ୍ରା ଦେଖିବା ପାଇଁ। କଟକର ବାଲିଯାତ୍ରା ଷ୍ଟାର୍ଟ ହେଇଯାଇଛି, 21 ତାରିଖ ପର୍ଯ୍ୟନ୍ତ ଅଛି। ଯେଉଁମାନେ ଆସିବା ପାଇଁ ଚାହୁଁଛନ୍ତି 21 ନାହିଁ, 22 ତାରିଖ, 22 ତାରିଖ, ଗୋଟେ ଦିନ ଏକ୍ସଟ୍ରା। ହଁ, ଠିକ୍ ଅଛି। ଆପଣମାନେ ଆସନ୍ତୁ, ବୁଲନ୍ତୁ, ଏନ୍ଜୟ। ଏଇଟା କ'ଣ? ଗଣେଶଜୀ। ଏଇଟା ଗଣେଶଜୀ। ଏଇଟା କେତେ ଟଙ୍କା ହେଇଛି? 2 ଟଙ୍କା। ଆଉ ଏଇଟା କଣ ହେଇଛି? ଉଚିତ ବିଚାର।